ରୋଗଶଯ୍ୟାରେ ଭେଣ୍ଡିଆ ପୁଅ ବୟସର ଅପରାହ୍ନରେ ପୁଅ ପାଇଁ ସହାୟତା ମାଗୁଛନ୍ତି ବୃଦ୍ଧ ବାପା ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗ୍ରାମର ଜଗନ୍ନାଥ ସାହୁଙ୍କ ପୁଅ ଭବେଶ ଗତ ମାର୍ଚ୍ଚ ମାସ 31 ତାରିଖରେ କୌଣସି କାମ ପାଇଁ ବାଇକ୍ ଯୋଗେ ବସ୍ତା ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବସ୍ତା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଅସ୍ତ୍ରୋପଚାର କରାଯାଇଥିଲା। 3 ମାସ ପରେ ପୁଣି ଥରେ ଅସ୍ତ୍ରୋପଚାର କରିବା ପାଇଁ କହିଛନ୍ତି ଡାକ୍ତର। ଏଥିପାଇଁ 7-8 ଲକ୍ଷ ଟଙ୍କା ଆବଶ୍ୟକ, ହେଲେ ପାଖରେ ଅର୍ଥ ନଥିବାରୁ ଅସ୍ତ୍ରୋପଚାର କରାଇ ପାରୁନାହାନ୍ତି ପରିବାର ଲୋକେ। ପ୍ରଥମ ଅପରେସନ ସରିଛି, ତା ଦୁଇ ଯାକ ସାଇଡ଼ରେ ଖୋପରି ଦିଟା କାଢ଼ିକି ଏବେ ଜାର୍ରେ ରଖାଯାଇଛି। ପଇସା ଆମ ପାଖରେ ଯାହା ଥିଲା ସବୁ ସରିଗଲାଣି ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ଆମ ଜମିବାଡ଼ି କିଛି ନାହିଁ, ଆମେ ଖଟି ନେଇ ଖାଉ। ଦୀର୍ଘ 4-5 ମାସ ଧରିକି ଆମେ ବହୁତ ଅସୁବିଧାରେ ଅଛୁ, ଏବଂ ଖୋପରି ଲଗାଇବା ପାଇଁ ଡାକ୍ତରମାନେ କହିଲେ 5-7 ଲକ୍ଷ ଟଙ୍କା ଦରକାର। ତେଣୁ ଅର୍ଥ ଅଭାବରୁ ଆମେ ଖୋପରିଟି ଲଗାଇ ପାରୁନୁ। ଯଦି ଆପଣମାନେ କିଛି ସାହାଯ୍ୟ କରନ୍ତି, କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ମୋ ପୁଅଟାକୁ ଟିକେ ଭଲ କରିଦେଇଥାନ୍ତି। ପୁଅର ରୋଜଗାର ତା କମାଳିରୁ ଆମେ ଚଳୁଥିଲେ, ସେ ଡ୍ରାଇଭିଂ କରୁଥିଲା, ଏକ୍ସିଡେଣ୍ଟରେ ତାର 2 ଖୋପରି କାଢ଼ା ହେଇଛି, ଥରେ ଅପରେସନ୍ ସରିଯାଇଛି, ଆଉ ଆଉ ହେଇପାରୁନାହିଁ, ପଇସା ହେଇପାରୁନି କିଛି। ପୁଅକୁ କିଛି ସାହାଯ୍ୟ ମାଗା ଅଛି ପୁଅକୁ ଭଲ କରିବା ପାଇଁ। ହଁ, କିଛି ସାହାଯ୍ୟ କରୁଛନ୍ତି, କିଛି ଓଡ଼ିଶାବାସୀଙ୍କୁ ସାହାଯ୍ୟ କଲୁ ମୋ ଛୁଆକୁ ପାଇପାରିଛି। ବାପା ମାଆଙ୍କର ଏକମାତ୍ର ରୋଜଗାରିଆ ପୁଅ ଭବେଶ ଗାଡ଼ି ଡ୍ରାଇଭିଂ କରି ପରିବାର ଚଳାଉଥିଲେ। ଏବେ ଅଭାବ ଅନଟନରେ ଚାଲିଛି ପରିବାର। ପୁଅର ପ୍ରଥମ ଅସ୍ତ୍ରୋପଚାରରେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଛି। ସେଥିରେ ଯାହା ଚାଷ ଜମି ଥିଲା ବିକ୍ରି କରିଦେଇଛନ୍ତି ବାପା ଜଗନ୍ନାଥ। ଏବେ ଦ୍ୱିତୀୟ ଅସ୍ତ୍ରୋପଚାର ପାଇଁ 2-3 ଲକ୍ଷ ଟଙ୍କା ଆବଶ୍ୟକ। ଅର୍ଥ ଅଭାବରୁ ଭବେଶଙ୍କର ହୋଇପାରୁନି ଚିକିତ୍ସା। ପୁଅକୁ ଭଲ କରିବା ପାଇଁ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ରୋଜଗାର ପୁଅ ଘର ପଠାଇଛି, ଘରେ ମୁଁ କିଛି ରଖିନି, ଛୁଆ ମୁଁ ସବୁ ବିକ୍ରି ଚାଲିନି, ଗୋଟେ ବୋଲି ବହୁତ ଗଣା ଗୋଟି କେତେ ଆଣିଥିଲା ସବୁ ବିକ୍ରି ଚାଲିଛି। ଓଡ଼ିଶାବାସୀ ସାହାଯ୍ୟ କର, ମୋ ଛୁଆ କେମିତି ଭଲ କରିଦିଏ। ତାଙ୍କ ପାଖରେ ଯେତିକି ଆର୍ଥିକ ସମ୍ବଳ ଥିଲା ସେମାନେ ପିଲାଟିକୁ ଯାହା ଯେମିତି ସୁସ୍ଥ ଅବସ୍ଥାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ସମ୍ବଳ, ଆର୍ଥିକ ସମ୍ବଳ ତାଙ୍କ ପାଖରେ ନାହିଁ। ଆହୁରି 10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ଓଡ଼ିଶା ସରକାରଙ୍କୁ, ସେ ଯଥାଶୀଘ୍ର ଏ ଘଟଣାର ତଦନ୍ତ କରି ତାକୁ ଯଥାଶୀଘ୍ର ସୁସ୍ଥ କରିବାର ଦାୟିତ୍ୱ ବହନ କରନ୍ତୁ। ଯଦି ସରକାର କିମ୍ବା କୌଣସି ସହୃଦୟର ବ୍ୟକ୍ତି ଭବେଶଙ୍କ ମସ୍ତିଷ୍କ ଅସ୍ତ୍ରୋପଚାର ପାଇଁ ଆର୍ଥିକ ସହାୟତା କରନ୍ତି, ତାହେଲେ ଭବେଶ ଭଲ ହୋଇପାରନ୍ତେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।